ଏକ ଚଳନ୍ତା ସ୍କର୍ପିଓ ଗାଡ଼ିରେ ନିଆଁ ଲାଗିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ। ତେବେ ବାଲେଶ୍ୱର ଜିଲ୍ଲା ନୀଳଗିରି ଘାଟଘର ନିକଟରେ ଏକ ସ୍କର୍ପିଓ ଗାଡ଼ି ନୀଳଗିରିରୁ ଟାଙ୍ଗଣ ଅଭିମୁଖେ ଯାଉଥିବା ସମୟରେ ସେଥିରେ ହଠାତ୍ ନିଆଁ ଲାଗିଯାଇଥିଲା। ଆଉ ଗାଡ଼ିଟି ଯେତେବେଳେ ହୁ ହୁ ହୋଇ ଜଳି ଉଠିଥିଲା ସେତେବେଳକୁ ଗାଡ଼ିର ମାଲିକ ଅଭିମନ୍ୟୁ ଗାଡ଼ି ଭିତରୁ ବାହାରି ଆସିଥିଲେ। ଆଉ ସଙ୍ଗେ ସଙ୍ଗେ ଗାଡ଼ିଟି ଏତେ ଜୋରରେ ଜଳିବାକୁ ଲାଗିଥିଲା ଯେ କେହି ବି ପାଖକୁ ଯିବା ପାଇଁ ସାହସ କରିନଥିଲେ। ପରେ ଆଖପାଖ ଅଞ୍ଚଳରୁ କିଛି ଯୁବକ ଅଗ୍ନି ନିରୋଧକ ସିଞ୍ଚନ କରିବାରୁ ନିଆଁ ସାମାନ୍ୟ ଆୟତ୍ତ ହୋଇଥିଲେ ବି ଖବର ପାଇ ନୀଳଗିରି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଥିଲେ। ତେବେ ଅଭିମନ୍ୟୁ ବୁଗୁଡ଼େଇ ଘରକୁ ଫେରୁଥିବା ବାଟରେ ଏପରି ଅଘଟଣ ଘଟିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।